पिजुली काली मो पापा आ केली केली ताकि उपोत्ता पिंधे दे हाय फ्रेंड्स नमस्कार जय जगन्नाथ मु ऋतु स्वागत करुच्छे आपण मानक आम चैनल ओडिया ब्यूटी एंड लाइफस्टाइल को। तो एवं ना फ्रेंड्स देखिपे आप ऋत्विक उठी जाइए आम मान ब्रेकफास्ट सरला मुझे आसिकी एवं उठेली से क्षीर पीकी घंटाटे पूर्व क्षीर पीला जो शोला मुझ भाविली से आगे लेट जाए शोब बट आज टी जल्दी उठीगला कौन पर जमा शोलानी तो मुझे तौक नहीं जी। आज भिडियो मुझे ऋत्विक्र डेली लाइफ देखेबी आम ना फर्स्ट उठी सारापर ऋत्विक उठी सारापर धरिकी मुझे बहुत टाइम गेल हुए मापुं गेल सरला तल को लेकिन जाए तापर पापुन ताक धरी था से भितर ना मुझे आसिकी उपर बेड फेड सजाड़ी दिए सब। तो एबे पापुन कर मीटिंग स्टार्ट हो किसी टाइम पर तो पापुन ताक धरदे खाली 10-15 मिनिट पर धर सर मोर दिन सारा बहुत काम एवं स्टार्ट हे। तो मुझे भिडियो ऋत्विक मॉर्निंग रूटीन देखेबी जदि आपण मानक छोट छुआ थी आपण बहुत हेल्पफुल हो पार भिडटी। तो आशा करीडियोटी भल लगे जदि चैनल आपने नुआ तो प्लीज चैनल को सब्सक्राइब कर दिंतु सब्सक्राइब बटन पाखे जो बेल आइकन बटन अच्छे प्रेस कर दिंतु ताकि आपको सब भिडर नोटिफिकेशन मिल जाव। चैलेंज स्टार्ट करवा आज भिडटी देखिए पड़ जो सेटा सारो टेबल टा दे दियो ना फ्रेंड्स आप देख पार्थे ऋत्विक को धरिके भी पापुन बुलाऊँच कारण तार आदत बहुत खराब होगा से खाली कांदुचे से कौच मत धरिक खाली बुलाओ ताको खाली कौच घरे धरिके बुलेले भी ना से खाली कौच बाहर को आसो बाहर को आसो सन्धार तो बुलाई टाइम रुहे आम मैंने पूरा गोटे घंटा बुलाऊ आ अभ्यास से स्ट्रलर में भी बसुनि से खाली कौच मत धरिकी बुलाओ कहीक आ गाड़ी में बसले भी ना कार सीट रे बसुनि मत कौचे कि मत धरिक बस कहीक ना तो मुझे बाध्य मुझे फोन तो बहुत कम दिए मैंने फोन तो ताको दो ही नहीं बट जो गाड़ी रे पूरा एमती हैरान कर दिए बाध्य मुझे फोन लगाए ना तो घरे जो एमती कांदे तो टीवी लगेदेले से चुप रुए आप देखिए जो टीवी लगेदेवि ना से पूरा चुप हो देखी आपण मानक आग को। तो ये देखी पार्थे काली सब पर गुड़ाक नहीं आसलु तो धुआ ही ना तो जाऊँ सब धोईकी फ्रिज्रे सुखदेवी टी बाहर रखिदेवि पा सुखीगला फ्रिज्रे सब सजे रखिदेवि ये पापुन टिके धरदेलापर मुझे एमती पापुन एवं टिके मीटिंग है सांगे सांगे कम न था तो टिके से फ्री था टाइम से टिके धरदिंतर जी सी मीटिंग रे पुणी कम करेंगे कम कला बेलू कौन कै देखते से जमा तले बसुनि देखुं कि टी लगेदेवे से बस चुपचाप
ସେ ଏବେ ଟିଭି ଦେଖିକି ବସିଲା ଭିତରେ ମୁଁ କ'ଣ କରେ, ଟିକେ ବାସନ ଫାସନ ଏଇ ଟାଇମ୍ରେ ଧୋଇଦିଏ, ନାଇଁ ତ ଯଦି ଘର ପୋଛା ହେଇନଥିବ ବେଳେବେଳେ ତ ରାତିରେ ହିଁ କରିଦେଉଛି, ଯଦି ନ କରିଥିବି ତ ଦିନରେ ଘର ଓଳେଇକି ଘର ପୋଛିଦିଏ ତାକୁ, କିନ୍ତୁ ସେମିତି ଟିଭି ଦେଖିକି ବସିବା ପାଇଁ ପଡ଼ୁଛି, କାରଣ ନହେଲେ ସେ ଜମା ଆଜିକାଲି ଆଉ ଜମା ମୋତେ ସମସ୍ତେ ଆପଣମାନେ ଠିକ୍ କହୁଥିଲେ, ଯେତେବେଳେ ସେ ଗୁରୁଣ୍ଡିବା ଷ୍ଟାର୍ଟ କରିବ ନା କିଛି କାମ କରେଇଦେବନି, ସତକୁ ସତ ସେ ସେୟା ହିଁ କରୁଛି, ସେ ଆଉ ଜମା କିଛି କରେଇ ହିଁ ଦେଉନି, ତାକୁ ଟିଭି ହିଁ ଗୋଟେ ଜିନିଷ ଯେଉଁଥିରେ କି ମୁଁ ତାକୁ ବସେଇଲେ, ଆଉ ବହୁତ ଜଣ ମୋତେ କହିଲେ ନାଇଁ ତମେ ଟିଭି ଦେଖେଇ ପାରିବ ତାକୁ, କାରଣ ସେ ବହୁତ ଜିନିଷ ଜାଣିବ ବି ଟିଭି ଦେଖିଲେ, ଖାଲି କିନ୍ତୁ ମୋବାଇଲଟା ଦେବନି ଆଉ ଯେଉଁଟାକି ମୁଁ ତାକୁ ଜମା ଦିଏନି। ଆଉ ଏବେ ଦେଖିପାରୁଥିବେ ମୋର ସବୁ ବାସନ ଫାସନ ଧୁଆ ସରିଲା ପରେ ମୁଁ କ'ଣ କରେ, ତାକୁ ମସାଜ କରିବା ପୂର୍ବରୁ ତା ପାଇଁ ଭାତ ବସେଇ ଦେଉଛି, ତାକୁ ଗାଧେଇବା ପରେ ପରେ ତାକୁ ମୁଁ ସାଙ୍ଗେ ସାଙ୍ଗେ ଦେଇପାରିବି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ମୁଁ ଯେଉଁ ଛୁଆଙ୍କର ଛୋଟ ଛୋଟ ସ୍ପୁନ୍ ଆସେ ନା କ୍ଷୀରର, ସେଇ ସ୍ପୁନ୍ରେ ମୁଁ 2 ଚାମଚ ନେଇଥିଲି ମୋର ମୁଗ ଡାଲି, ଆଉ ଅଳ୍ପ ଟିକେ ଚାଉଳ ନେଇଥିଲି, ମୁଠାରୁ ବି ମୁଠା ତ ନାହିଁ ମୁଠାରୁ କମ୍, ମାନେ ଟିକେ ଅଳ୍ପ ଟିକେ ନେଇଥିଲି, ଗୋଟେ ସ୍ପୁନ୍ କୁହନ୍ତୁ ଚାଉଳ ନେଇଥିଲି। ତ ତାକୁ ଏବେ ଘିଅ ପକାଇକି ମୁଁ ଟିକେ ଜିରା ପକାଇଦେଲି, ତାପରେ ଏଠି ଆପଣ ଦେଖିପାରୁଥିବେ ମୁଁ ଆଳୁ ପକାଇଛି, ବିନ୍ସ 2ଟା ଖଣ୍ଡେ ପକାଇଛି, ଗ୍ରୀନ୍ ମଟର, ଗାଜର ଅଳ୍ପ ଟିକେ ପକାଇକି ତାକୁ ଟିକେ ଫ୍ରାଏ କରିଦେବି, ତାପରେ ସେ ମୁଗ ଡାଲି ଆଉ ଚାଉଳ ପକାଇଦେବି ଏଠି, ତାପରେ ହଳଦୀ ପକାଇକି ମୁଁ 1 କପ୍ ପାଣି ପକାଇକି ସିଟି ମାରିଦେବି, 7-8ଟା ଖଣ୍ଡେ ସିଟି ମାରିଲେ ପୁରା ନରମ ହୋଇଯାଏ। ତାପରେ ମୁଁ କ'ଣ କରେ, ଟିକେ ନାକୁ ଡକ୍ଟର ତ ଆପଣମାନଙ୍କୁ ବି କହିବ, ଇଣ୍ଡିଆରେ ବି ଡକ୍ଟରମାନେ ମନା କରନ୍ତି କି ଚାଉଳ ମାନେ ଜମା ଲୁଣ ପକାଇବେନି, ତ ମୁଁ ତା'ର ଲୁଣ ଜମା ପକାଉନି, ବଟ୍ ମୁଁ ଡକ୍ଟରଙ୍କୁ ପରମିସନ ନେଇଥିଲି ଏବେ ଯେଉଁ ତା'ର 9 ମନ୍ଥ ଚେକଅପ୍ରେ ଆମେ ଯାଇଥିଲୁ, ମୁଁ ଡକ୍ଟରଙ୍କୁ କହିଥିଲି ସେ ଜମା ଖାଉନି, ତ ମୁଁ କ'ଣ କରିବି, ତ ଡକ୍ଟର କହିଥିଲେ ଟିକେ ଯଦି ତୁମେ ଟେଷ୍ଟ ପାଇଁ ଟିକେ ତାକୁ ଲୁଣ ଦେଇପାରିବ, ତ ମୁଁ ଜଷ୍ଟ ଛିଟା ମାରିଦିଏ, ମୁଁ ଏବେ ତ ଦିଏନି, ମୁଁ ସେଇଟା ତାକୁ ଚକଟିଲା ବେଳେ ଟିକେ ଜଷ୍ଟ ଲୁଣ ଛିଟା ମାରିଦିଏ, ତ ସେଇଥିରେ ତାକୁ ଖୁଆଏ। ଏବେ ଆପଣ ଦେଖିପାରୁଥିବେ ମୁଁ ସେଇଟା ବସେଇକି ଆସିଛି, ଏବେ ରିତ୍ଵିକୁ ମୁଁ ମସାଜ କରିଦେବି, ମୁଁ ଏବେ ବି ତାକୁ ମସାଜ କରୁଛି ପୁରା, ତାକୁ ତା'ର ମସାଜ ସରିଲା ପରେ ତାକୁ ବେଳେବେଳେ ପାପୁନ ତାକୁ ନେଇକି ଟିକେ ଖରାରେ ଛିଡ଼ା କରେଇବେ, 5-10 ମିନିଟ୍ ଖରାରେ ଛିଡ଼ା ହେଲା ଭିତରେ ଘରୁ କଲ୍ ଆସିଛି, ସେ ଘରେ ସମସ୍ତଙ୍କ ସହିତ ଟିକେ ତା ସହିତ କଥା ହେଇଯାଆନ୍ତି, ତାପରେ ସେମାନେ ବି ଶୁଅନ୍ତି, ରାତି ହେଇଯାଏ ସେମାନେ ବେଳେବେଳେ ଇଏ ବି ଶୋଇପଡ଼ିଥାଏ, ନହେଲେ ବେଳେବେଳେ ସେମାନେ ଆଉ ସେଥିପାଇଁ ମୋତେ ଟିକେ 10:30-11 ଭିତରେ ସେମାନେ ଯଦି ଫୋନ୍ କରୁଛନ୍ତି କଥା ହେଇପାରୁଛନ୍ତି, ନହେଲେ ଆଜିକାଲି ଆକୁ ମସାଜ କରିକି ଶୀଘ୍ର କାମ ଘରେ ବି ଆଉ କିଏ କଥା ହେଇପାରନ୍ତି, କାରଣ ଇଏ ଖାଇବ ମାନେ ଶୋଇବ। ଅଜା ନମସ୍କାର, କ'ଣ କହୁଛ, ପିଜୁଳି କାଲି ମୋ ପାପା ଆଣିଦେଇଛନ୍ତି, ମୁଁ ଆଜି ଖାଇବି ପିଜୁଳି କୁଡୁ କୁଡୁ କହିକି, ଦେଖୁଛ ସହିତ କଥା ହ, ଗାଁ ଯାକୁ ଲଗେଇଦବା କି ଏକା ସାଙ୍ଗେ, ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ମୁତି ଦେଇଛି ପୁରା ପାପୁନଙ୍କ ଉପରେ, ସବୁଦିନ ଏମିତି ପାପୁନ ତାକୁ ଧରିକି ବୁଲେଇବେ ତେଲ ଲଗେଇ ସାରିଲା ପରେ ସେଠି ମୁତି ଦେବ, ସେ ରେଡ଼ି ହେଇଯାଇଛି, ଏବେ ତାକୁ ପାଣିରେ ଛଡ଼ା ହେବ, ତାକୁ ଆମେ 3 ଦିନ ଖଣ୍ଡେ ଛାଡ଼ୁଛୁ, ବେଶୀ ନାହିଁ 3 ଦିନ ଛାଡ଼ୁଛୁ, ତ ଫ୍ରେଣ୍ଡସ୍ ଡକ୍ଟର ବି କହିଛନ୍ତି କି ଛୁଆଙ୍କୁ ଯଦି ଆମେ ଆକ୍ଚୁଆଲି ଛୁଆମାନେ ପେଟ ଭିତରେ ପାଣିରେ ପହଁରିଥାନ୍ତେ ନା, ତ ତାଙ୍କୁ ସେମାନେ ସୁଇମିଂଟା ବହୁତ ଶୀଘ୍ର ଧରିଦିଅନ୍ତି, ତ ତାଙ୍କୁ ସୁଇମିଂ କରେଇବା ବହୁତ ମାନେ ତାଙ୍କ ପାଇଁ ଗୋଟେ ବହୁତ ଭଲ ଏକ୍ସରସାଇଜ୍, କିନ୍ତୁ ତାଙ୍କୁ ପୁରା ଜଗେଇବା ପାଇଁ ପଡ଼ିବ। ଯେତେବେଳେ ଆମେମାନେ ବାହାରକୁ ଯାଆନ୍ତି ବେବି ସୁଇମିଂ, ତ ମୁଁ ଜାଣିନଥିଲି, ବହୁତ ପରେ ଶୁଣିଲି କି ବେବି ସୁଇମିଂ ବି ଶିଖାଯାଏ, ତ କୋଭିଡ଼ ପାଇଁ ମୁଁ ତାକୁ ଛାଡ଼ିଲିନି, ମୁଁ ତାପରେ ମୋର ଆଉ ଜଣେ ସାଙ୍ଗ ଜଣେ ଅଛନ୍ତି, ସେ ମୋତେ କହିଲେ କି ତାକୁ ଫାର୍ଷ୍ଟ ଏମିତି ବାଥଟବ୍ରେ ନା ତୁମେ ଟ୍ୟୁବ୍ ଲଗେଇକି ତାକୁ ଏମିତି କରେଇପାରିବ, ତାପରେ ତାକୁ ଛାଡ଼ିବ, ତ ମୁଁ ଏବେ ତାକୁ ଏବେ ଏମିତି କରୁଛି, ଦେଖିବା ବର୍ଷେ ପରେ ଯଦି ହେଲା ଛାଡ଼ିବି, ନହେଲେ ପରେ ଯିବ ସିଏ, ତ ମୁଁ ପ୍ରାକ୍ଟିସ୍ ଏମିତି ସେ କରୁଥାଉ, ଏଇଟା ଆକ୍ଚୁଆଲି ସିଏ ଏବେ ଶିଖିଯିବ ସେଇଟା ନୁହଁ, ତା ପାଇଁ ଏକ୍ସରସାଇଜ୍ଟା ତା ପାଇଁ ବହୁତ ବଡ଼, ଆଉ ତା ନା ସେ ଯେଉଁ ମୁଣ୍ଡଟାକୁ ଏମିତି ଟେକିକି ରହୁଛି ନା ବହୁତ ଟାଇମ୍, ଯେ ତା ହେଡ୍ ଷ୍ଟ୍ରଙ୍ଗ ହେବ, ତ ସେଥିପାଇଁ ଆମେମାନେ ତାକୁ 3 ଦିନ ଏମିତି ଛାଡ଼ୁଛୁ। ଆପଣମାନେ ବି ଯଦି ଘରେ ଏମିତି ସୁବିଧା ଥିବ, ନାହିଁ ତ ଆଜିକାଲି ତ ଏମିତି ପ୍ଲାଷ୍ଟିକ୍ର ବି ଆସୁଛି, ଆପଣ ବାହାରେ ଏମିତି ସୁଇମିଂ ପୁଲ୍ ଟାଇପ୍ର ଆସୁଛି ରେଟ୍, ସେମିତି ବି କିଣିକି ଆପଣ ପାଣି ପକାଇକି ସେମିତି ଛୁଆମାନଙ୍କୁ ଆପଣ ଦେଇପାରିବେ, ତାକି ତାଙ୍କର ଗୋଟେ ବହୁତ ଭଲ ଏକ୍ସରସାଇଜ୍ ହେବ, କିନ୍ତୁ ତାଙ୍କୁ ପୁରା ମନିଟର କରିବେ, ଯେତେ ପର୍ଯ୍ୟନ୍ତ ସେମାନେ ପାଣି ଭିତରେ ଅଛନ୍ତି ଆପଣ ତାଙ୍କ ସହିତ ବସିକି ତାଙ୍କୁ କରେଇବେ। ଟୁକୁରୁ ଟୁକୁରୁ।
ডাইপার পেন পিন্ধে গোটে বড় কাম ছেড়া মুহর পিন্ধে নলে খালি উপরটা পিন্ধে দে দেখ পড়ি যাবু ଆପଣ ଦେଖିପାରୁଥିବେ ମୁଁ ଭାତ ବସେଇକି ଯାଇଥିଲି ଆଉ ଗାଧେଇକି ତାର ସବୁ କାମ ସାରିକି ଆସିଲା ଭିତରେ ଭାତ ଥଣ୍ଡା ହେଇଯାଇଛି ଏଇଠି ତ ମୁଁ ଏବେ ତାକୁ ନା ମୋ ପାଖରେ ମ୍ୟାସୋଟା ଆକ୍ଚୁଆଲି ମୁଁ ପାଉନି ଏ ଘର ଛାଡ଼ିକି ଆସିଲା ପରେ ଏବେ ଯାଇକି ଗୋଟେ କିଣିକି ଆଣିବାକୁ ପଡ଼ିବ ମୁଁ କ'ଣ କରେ ଆପଣମାନେ ତ ମୋତେ ଗୋଟେ ଆଇଡ଼ିଆ ବତେଇଛନ୍ତି ଗ୍ଲାସ୍ରେ ଚକଟି ଦେବା ପାଇଁ ମୁଁ ତାକୁ ଗିନାରେ କାଢ଼େ ଆଉ ଗ୍ଲାସ୍ରେ ପୁରା ଭଲସେ ଦଳି ଦିଏ ଆଉ ତାକୁ ପୁରା ଭଲସେ ସଫ୍ଟ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ଗ୍ଲାସ୍ରେ କେମିତି ଦଳୁଛି ଦଳି ସାରିଲା ପରେ ତାକୁ ଏତେ ସାରା ଭାତ ତ ଦିଏନି ଅଳ୍ପ ଟିକେ ହିଁ ସେ ଭିତରୁ ଖାଏ କାରଣ ସିଏ ଏବେ ଖାଉନି ବେଶୀ ସେ ପୁରା ଥୁଥୁ କରିକି ପକଉଛି ଟିକେ ଟିକେ ଖାଉଛି ଫିର୍ ବି ମୁଁ ଖାଇସାରିଲା ପରେ ଆଉ ଟିକେ କ୍ଷୀର ପିଏଇକି ତାକୁ ଶୁଆଏ ପୁଣି ମୁଁ ଚାହୁଁଛି ଏବେ ଗାଧେଇକି ଆସିବି ରୋଷେଇ କରିବି ତାପରେ ମାମାନଙ୍କ କାମ ଷ୍ଟାର୍ଟ ହେବ ଚାଲନ୍ତୁ ମୁଁ ଯାହା ଟିକେ ଗାଧେଇ ବାଧେଇ ଆସିଥିଲି ମୁଁ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍ ଏବେ ମୋର ଗାଧେଇବା ସରିଲା ଭିତରେ ସେ ଉଠିଯାଇଛି ଆମମାନଙ୍କ ରୋଷେଇ ବି ସରିଯାଇଛି ମୁଁ ରୋଷେଇ କରିକି ପଳେଇବି ଗାଧେଇବା ପାଇଁ ଯାଉଛି ମୁଁ ଆଜି ମୁଗ ଡାଲି ବନେଇ ଦେଇଛି ପାପୁନ୍ ରୁଟି ବନେଇଦେଲେ ସାଲା ତ ଚାଲନ୍ତୁ ମୁଁ ଯାଏ ଖାଇବି ଇଏ ବସି ଖେଳିବ ଟିକେ ଏବେ ଖାଇଲା ଚାଲନ୍ତୁ ମୁଁ ଆକୁ ନେଇକି ତଳକୁ ଯାଏ ତାପରେ କଥା ହେଉଛି ବାପା ମୁଁ ଉଠିଗଲି ତୁ ଉଠିଯାଉଛୁ ଆଜିକାଲି ଘଣ୍ଟାଟା ଶୋଇକି କଥା ହେଇଗଲି ଟିକେ ସମସ୍ତଙ୍କ ସହିତ ନା ମୋଟା ହେଲା ଡାଲିଟା ଆଜି ପ୍ରଥମ ଥର ପାଇଁ ମୁଁ ଡାଲମା ତ ନାହିଁ ସେଇଟା ମୁଗ ଡାଲି ତରକାରୀ ଗୋଟେ କରିଛି ଦେଖିବା କେମିତି ହଉଛି ସେଇଟା ହଁ ଆଉ ପ୍ରଥମ ଥର ପାଇଁ ମୁଁ ଆଜି ମୁଗ ଡାଲିକୁ ଭଜା କରିଛି ଜାଣିଛୁ ତ ଆଜିକାଲି ସେମିତି ମୁଗ ଡାଲିକୁ ଭଜା କରି କରନ୍ତି ତ ପାପା କହିଲେ ସେଥିପାଇଁ ଆମେ ସେମିତି କରିଛନ୍ତି ଆଜି ତୁ ନୁଟା ବୋଲ ନାନୁ ମୋର ଛୁଆଟି ଏବେ କେତେ ଖେଳିବି ନା ଦାନୁ ଏବେ ମାମା ଖାଇସାରିଲା ପରେ ଏବେ ମୁଁ ଖାଇସାରିଲା ପରେ ମୋ କାମ ସରିଲା ଏବେ ବାପ ପୁଅ ବସିକି ସିଏ ତାଙ୍କର ସାଇଡ଼୍ରେ ଅଫିସ୍ କାମ କରୁଥିବେ ଇଏ ବସିକି ଖେଳିବ ସେଇଠି ଖାଇସାରିଲା ପରେ ଏବେ ପାପୁନଙ୍କ ବ୍ରେକ୍ ଏବେ ସାଢ଼େ ଗୋଟେ ଯାଏଁ ଆଇ ଥିଙ୍କ ବ୍ରେକ୍ ତାପରେ ବ୍ରେକ୍ ମାନେ କ'ଣ ଏବେ ତ ୱାର୍କ ଫ୍ରମ୍ ହୋମ୍ରେ ସେମିତି କିଛି ବ୍ରେକ୍ ନାହିଁ ବଟ୍ ହଁ କି ଏଇ ଟାଇମ୍ରେ ଖାଇବା ପାଇଁ ଟିକେ ଫ୍ରି ଥାଆନ୍ତି ସେ ଏଇ ଟାଇମ୍ରେ ତାଙ୍କର କିଛି ମିଟିଂ ଫିଟିଂ ନଥାଏ ସେ ଆଉଥରେ ଦୁଇଟା ବେଳୁ ତାଙ୍କର ପୁଣି ମିଟିଂ ଷ୍ଟାର୍ଟ ହେବ ଇଏ କିନ୍ତୁ ସେଇ ଟାଇମ୍ରେ ଇଏ ତ ଏବେ ଶୋଇବନି ଇଏ ମୁଁ ଟିକେ ଯିବି ରେଷ୍ଟ କରିବି ନା ଟିକେ ମାମା ଯାଇକି ପଢାପଢି କରିବୁ ମୁଁ ଯାଇକି ପାପା ସହିତ ଖେଳାଖେଳି କରିବି ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି ଆମେମାନେ ଏଇଠି ରଖୁଛୁ ହଁ ରଖିଦେବା ଭିଡ଼ିଓଟା ରଖିଦେବା ଭିଡ଼ିଓଟା ରଖିଦେବା ବୋଲେ ମୋ ଧନ୍ୟତା ତ ଚାଲନ୍ତୁ ଆଉ ତ କିଛି ନାହିଁ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ହଁ ରହିଲି ଜୟ ଜଗନ୍ନାଥ ନମସ୍କାର ବାଏ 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 କହିଦେ ତା ଲାଜ କରୁଛି ଆଜିକାଲି ବହୁତ ଲାଜ କରୁଛି କହି ତା କହିଦେ ଧନ୍ୟ ତା ତା କହିଦେ
देख बाबा फोन देखिए देखे तो फोन देवी हो तो नाय बाय।